ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁସେ, ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଆମକୁ ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।